ସାଉଥ ଆଫ୍ରିକାକୁ ବଡ଼ ଚକମା ଦେଲା ଭାରତ। ଚାରୋଟି ମ୍ୟାଚ୍ରୁ ଭାରତର ତିନୋଟି ବଡ଼ ବିଜୟ। ବର୍ତ୍ତମାନ ସମୟରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଚାରୋଟି ଟି-20 ମ୍ୟାଚ୍ ସମାପ୍ତ ହୋଇଛି, ଯେଉଁଥିରେ ଭାରତ ତିନୋଟି ମ୍ୟାଚ୍ ଜିତି ଶାନଦାର ପ୍ରଦର୍ଶନ ଦେଖାଇ ଟ୍ରଫି ହାତେଇଛି ଏବଂ ସାଉଥ ଆଫ୍ରିକାର ଖେଳାଳିମାନଙ୍କୁ ନାକେଦମ କରି ପକାଇଛି ଭାରତ। ଶେଷ ଟି-20 ମ୍ୟାଚ୍ରେ ସଞ୍ଜୁ ସାମସନ୍ ଏବଂ ତିଲକ ବର୍ମାଙ୍କର ପରଫର୍ମାନ୍ସ ଦେଖି ସାଉଥ ଆଫ୍ରିକା ଖେଳାଳି ମଧ୍ୟ ହୋଇଛନ୍ତି କାବା, ଯେଉଁଥିରେ ଏଡନ୍ ମକ୍ରମ୍ ମଧ୍ୟ ସେମାନଙ୍କ ପରଫର୍ମାନ୍ସ ଦେଖି ହୋଇଛନ୍ତି କାବା। ଶେଷ ମ୍ୟାଚ୍ରେ ଭାରତ 283 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଗୋଟିଏ ୱିକେଟ୍ ହରାଇ 20 ଓଭରରେ ଏବଂ ଯାହା ଦୁନିଆର ବର୍ତ୍ତମାନ ସବୁଠାରୁ ନମ୍ବର ୱାନ୍ ହୋଇ ରହିଛି। ତା ସହିତ ସାଉଥ ଆଫ୍ରିକା 18 ଓଭର ଦୁଇଟି ବଲ୍ ଖେଳି 10ଟି ୱିକେଟ୍ ହରାଇ କେବଳ 148 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ 135 ରନ୍ର ବଡ଼ ବିଜୟ ହାସଲ କରିଛି, ଯେଉଁଥିରେ ସଞ୍ଜୁ ସାମସନ୍ 56 ବଲ୍ରେ 109 ରନ୍ ସଂଗ୍ରହ କରିଥିବା ବେଳେ ଛଅଟି ଚୌକା ସାଙ୍ଗକୁ ନଅଟି ଜବରଦସ୍ତ ଛକ୍କା ମାରିଥିଲେ ଏବଂ ତିଲକ ବର୍ମା କେବଳ 47 ବଲ୍ରେ 120 ରନ୍ ସଂଗ୍ରହ କରିଥିବା ସମୟରେ ନଅଟି ଚୌକା ସାଙ୍ଗକୁ 10ଟି ଶାନଦାର ଛକ୍କା ଦେଖିବାକୁ ମିଳିଥିଲା ଏବଂ ପ୍ଲେୟର ଅଫ୍ the match ତିଲକ ବର୍ମାଙ୍କ ସହିତ ହୋଇଥିବା ବେଳେ ପ୍ଲେୟର ଅଫ୍ the series ମଧ୍ୟ ତିଲକ ବର୍ମାଙ୍କ ନାଁରେ ହୋଇଛି ଏବଂ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଭାରତର ଦମଦାର ବିଜୟ ସହିତ ଟ୍ରଫି ହାତେଇଛି ଭାରତ।